ଆମର ଯେତିକି ବର୍ତ୍ତମାନ ଟୀକା ଆମ ପାଖରେ ଅଛି, ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମେ 595 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 88,770 ଜଣଙ୍କୁ ଆମେ ଟୀକା ଦେଇଥିଲୁ, ଏବଂ ଗତକାଲିର ଟୀକାକୁ ମିଶାଇ ସର୍ବମୋଟ ଆମର 56,39,150 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଏବଂ ଆଜି ମଧ୍ୟ ଆମର 66 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି, ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁଅଛି। ଆମ ପାଖରେ କୋଭିଶିଲ୍ଡ ଟୀକା 1.23 ଲକ୍ଷ ଡୋଜେସ୍ ଆମ ପାଖରେ ଅଛି, ଏବଂ କୋଭ୍ୟାକ୍ସିନ୍ ଟୀକା 3.65 ଲକ୍ଷ ଡୋଜେସ୍ ଆମ ପାଖରେ ଅଛି। କୋଭିଶିଲ୍ଡ ଟୀକା ଯେତିକି ଅଛି ସେ ଆଜି ଦିନକ ପାଇଁ ପର୍ଯ୍ୟାପ୍ତ ହେବ, ଏବଂ କୋଭ୍ୟାକ୍ସିନ୍ ଟୀକା ଯେତିକି ଅଛି ସେଟା ଆମର ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱରରେ ଆମେ ଜାରି ରଖିପାରିବୁ। ଏବଂ କୋଭିଶିଲ୍ଡ ଟୀକା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଗତକାଲି ଚିଠି ଲେଖିଛୁ ଯେ ଯେହେତୁ ଆମର ଗୋଟେ ଦିନ ପାଇଁ ଟୀକା ଅଛି, ତେଣୁ ଆମକୁ ଟୀକା ଯୋଗାଣ କରାଯାଉ, ଏବଂ ତା ଅନୁସାରେ ଆମକୁ ଟୀକା କେବେ ଆସିବ ସେଇଥିରୁ ଆମକୁ ସେମାନେ ଜଣାଇବେ। ଆମର ଯେଉଁଟା ଫେଜ୍ 3 ଟୀକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ୍ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି, କୋଭିଶିଲ୍ଡ ଆଣ୍ଡ କୋଭ୍ୟାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଦିନ ଆମେ ଟୀକା ପାଇବୁ ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ୍ କରିପାରିବେ, ପଞ୍ଜୀକରଣ କୋୱିନ୍ ଆପ୍କୁ ଯିବେ, ସେଇଥିରେ ନିଜର ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେଲା ପରେ ଗେଟ୍ OTP କରିବେ, OTP ଆସିଲା ପରେ ତାକୁ ଏଣ୍ଟ୍ରି କରିବେ, ଦେନ୍ ଭେରିଫାଇ କରିବେ। ଭେରିଫାଇ କଲାବେଳେ ସେମାନଙ୍କର ID କାର୍ଡ଼ ଏବଂ ତା'ର ସବୁ ଯାହା ଡିଟେଲ୍ସ ଅଛି ସେମାନେ ତାକୁ ସେଥିରେ ଏଣ୍ଟ୍ରି କରିବେ, କରିସାରିଲା ପରେ ରେଜିଷ୍ଟ୍ରେସନ୍ ସେମାନଙ୍କର ସକ୍ସେସଫୁଲ୍ ହେବ। ବର୍ତ୍ତମାନ ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ତାପରେ ଯେତେବେଳେ ଆମେ ପୋର୍ଟାଲରେ ଆମର ଭ୍ୟାକ୍ସିନେସନ୍ ସ୍ଲଟ୍ସ ଆମେ ଯେତେବେଳେ ଅପଲୋଡ଼ କରିବୁ, ତାପରେ ସେମାନେ ଦେଖିପାରିବେ, ଆପଏଣ୍ଟମେଣ୍ଟକୁ ଯାଇକି ଦେଖିପାରିବେ ଯେ କେଉଁଠି କେଉଁଠି ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ଏବଂ କେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ କ'ଣ ସ୍ଲଟ୍ ଦିଆଯାଇଛି, ତା ଅନୁସାରେ ସେମାନେ ବୁକିଂ କରିପାରିବେ। ତାପରେ ସେମାନେ କନଫର୍ମେସନ୍ ପାଇବେ ଆପଏଣ୍ଟମେଣ୍ଟ ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମଙ୍କ ପାଖରେ ଯାହା ଖବର ଅଛି, କୋଭିଶିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ, ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣାଇବେ, ଆମେ ସେମାନେ ଆମକୁ ଜଣାଇବେ। ଆଉ କୋଭ୍ୟାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି, ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ। ଆମ ପାଖରେ ଅଲରେଡ଼ି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇକି ଅଲରେଡ଼ି ଅଛି, କେବଳ ଭ୍ୟାକ୍ସିନ୍ ପାଇଲା ପରେ ଟୀକାର ପରିମାଣକୁ ଦେଖି ଆମେ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଠିକ୍ କରିବୁ ଏବଂ ସ୍ଲଟ୍ ଓପନ୍ କରିବୁ ଆମେ।